Welcome to YouTube channel All Village Review। ଦର୍ଶକ ବନ୍ଧୁମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଭିଲେଜ୍ ରିଭ୍ୟୁକୁ ସବସ୍କ୍ରାଇବ୍ କରନ୍ତୁ ଏବଂ 1 ମିଲିୟନ୍ ଭ୍ୟୁ ବଢ଼ାନ୍ତୁ। ଏତିକି ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁମାନେ। ଏତିକି ସପୋର୍ଟ କଲେ ଆମେ ଆପଣଙ୍କ ପାଇଁ ଅତି ମନୋରଞ୍ଜନ ଭିଡ଼ିଓଟି ନେଇ ଆସିବୁ। ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ଭିଡ଼ିଓଟି ପ୍ରଥମ ପୋଷ୍ଟ କରୁ, ତା ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ। ତେଣୁ ଆମେ ଆପଣମାନଙ୍କ ପାଇଁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବାକୁ ପ୍ରୟାସ କରିଛୁ। ତେଣୁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଉତ୍ସାହିତ ବଢ଼ିଲେ ଆମେ ଆପଣଙ୍କ ମାନଙ୍କ ପାଇଁ ଆହୁରି କିଛି ଭଲ କରିବୁ। ଏହି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଏଇ ଚ୍ୟାନେଲରେ, ଗୋଟିଏ ଚ୍ୟାନେଲରେ ଆପଣ ଅନେକ ଭିଡ଼ିଓ ଦେଖିବାକୁ ପାଇବେ। କମେଡ଼ି, ପେଥେଟିକ୍, ଭିଲେଜ୍ ରିଭ୍ୟୁ, ଆପଣ ସବୁ କିଛି ଦେଖିବାକୁ ପାଇବେ। ତେଣୁ ଡେରି ନକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦର୍ଶକ ବନ୍ଧୁମାନେ, ମୁଁ ଆପଣଙ୍କୁ ଏତିକି ବିନତି କରୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଭିଲେଜକୁ ସବସ୍କ୍ରାଇବ୍ କରନ୍ତୁ। ଯାଉଛି ମୋ ସାଙ୍ଗ ଆଉ ଗୋଟେ। ମୁଁ ବାହାରୁ ପାଠ ପଢି ଆସିଲି ଘରକୁ। ତାପରେ ମୁଁ ବାହାରେ ଠିଆ ହେଇ ମାକୁ ଡାକିଲି। କହିଲି, "ମା, କବାଟ ଖୋଲ।" ମାଟି ଆସି କବାଟଟି ଖୋଲିଲା। ମୋ ସାଙ୍ଗ ମୁଁ ଠିଆ ହେଇଥିଲୁ। ମୁଁ ମା କହିଲି, "ମା, କିଛି ଖାଇବାକୁ ମିଳିବ?" ମାଟି କହିଲେ, "ଆଜି ତ ଭାତ ହେଇନାହିଁ, ପଖାଳଟି ଅଛି, ଖାଇବ?" ସାଙ୍ଗଟି କହିଲା, "ହଁ, ଖାଇଦବା, ଟେନସନ ନାହିଁ।" ତାପରେ କଣ ହେଲା, ମା ଡାକିଲେ, ଆସନ ପକେଇଲେ, ପଖାଳ ବାଢିଲେ, ଲୁଣ ଫୁଣ ସବୁ ଦେଲେ। ଆମେ ବସିଲୁ ଖାଇତେ। ଖାଇତେ ବସିଲୁ। ଆମେ ପଖାଳ ପେଟ ଭରି ଦି ସାଙ୍ଗ ମିଶି ଖାଇଲୁ। ଖାଇସାରି ସାଙ୍ଗଟିକୁ ମୁଁ ଘରକୁ ନେଇଗଲି ଛାଡିବାକୁ। ଘରକୁ ନେଇଗଲା ପରେ, ଘରକୁ ଛାଡି ମୁଁ ପୁଣି ଫେରି ଆସିଲି। ଫେରି ଆସି ମୁଁ ଝରକା ପାଖରେ ଠିଆ ହେଇ ମୁଁ ଦେଖେ ତ, ମୋ ମା ତାଟିଏ ପଖାଳ, ପିଆଜ, ଲଙ୍କା ଖାଉଛନ୍ତି। ମୁଁ ଭାବିଲି କଣ, ମାନେ ନିଜେ ନ ଖାଇ ମତେ, ମାନେ ନିଜ ଛୁଆକୁ ଦେଇ, ସାଙ୍ଗକୁ ଦେଇ ନିଜେ ତାଟିଏ ପଖାଳ ଖାଇ ରହୁଛନ୍ତି। ଦର୍ଶକ ଦେଖନ୍ତୁ, ମୁଁ ଏ କଥା କାହିଁ କହୁଛି ନା, ଦୁନିଆରେ କେତେ ଲୋକ ଅଛନ୍ତି, ନିଜ ମାକୁ ଛାଡି, ବାପା ମାକୁ ଛାଡି ଦେଇ ବାହାରକୁ ପଳଉଛନ୍ତି। ବାପା ମାକୁ ପଚାରୁନାହାନ୍ତି। ଛୁଆ କାଳୁ ତୁମକୁ ଜନ୍ମ କଲେ, ଆଖି ଫୁଟେଇ ତୁମକୁ ବଡ କଲେ, ତୁମକୁ ନିଜ ବାଟରେ ଚଲା ଶିଖିଲେ। ଚଲା ଶିଖିଗଲା ପରେ ତମେ ଚାଲିଗଲ। ଚାଲିଗଲା ପରେ କଣ ହେଲା ନା, ମା ବାପା ଘରେ ରହିଲେ। ନିଜକୁ ତାଙ୍କ ଇନକମ ସେତେବେଳେ କମିଥିବ, ତଥାପି ସେମାନେ ଖୁଚୁରା ମୁଚୁରା ଚଳିକି ନିଜ ଖାଇବା ଫାଇବା ଇଏ ବ୍ୟବସ୍ଥା କଲେ। ଯେତେବେଳେ ତମେ ମାନେ ଆସିଲ ଘରକୁ, ତୁମେ ଆସିଲେ ସ୍ତ୍ରୀ ନେଇକି ଆଇବ ଘରକୁ। ତାପରେ ଘରେ ଆସି ପହଞ୍ଚିବ, ବାପା ମା ଖୁସି ହେଇଥିବେ ନା କଣ, ମୋ ପୁଅଟି ଘରକୁ ଆଇଛି, ଏତେ ଦିନ ପରେ ଟିକେ ଦେଖା ହବା। ତାପରେ ଯେତେବେଳେ ତମ ପାଖକୁ ଯିବ, କହିବ, "ତୁ କିଏ ଏବେ?" ମାନେ ଏଠି ଅନେକ ଲୋକ ଅଛନ୍ତି, ଏମିତି କୁହନ୍ତି ମାକୁ, "ତୁ ଶଳା ଗନ୍ଧିଆ ହେଇଛୁ, ମେର୍ଛା ଲୁଗା ପିନ୍ଧୁଛୁ, ଆମେ ଭାଇ ଷ୍ଟାଣ୍ଡାର୍ଡ ଲୋକ, ଭୁବନେଶ୍ୱର ଘର।" ଏମିତି ଅନେକ ଲୋକ ଏମିତି କଥା କୁହନ୍ତି। ହେଲେ ମା କଣ ହବ? ମାନେ ଜନ୍ମ କଲି, ଇଏ କଲି, ଲାଷ୍ଟରେ ବାହାରକୁ ଚାରି ଗଲା ପରେ ମାନେ ଆମ ଗାଁ କଥା ଭୁଲିଗଲୁ, ନିଜ ମାକୁ ପଚାରୁନୁ। ଯେ ତୁ ଶଳା ପଳା, ତୁ କିଏ, ଏଇ କଥା ମାକୁ କହିବେ। ତ ଏମିତି ଲୋକକୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, କାହିଁକି ଆପଣ ମାନେ ମା ବାପକୁ ଚାହୁଁନାହାନ୍ତି? ମା ବାପ ଭଳି ଜୀବନର କେହି ହେବେନି। ଦୁନିଆର ସାଙ୍ଗ ସାଥି, ସ୍ତ୍ରୀ, ସମସ୍ତେ ତ ଆପଣଙ୍କ ଜୀବନରେ ଆସିବେ। ସେମାନେ କଣ ମାଙ୍କ ଭଳି ଆପଣଙ୍କୁ ଚାହିଁପାରିବେ, ଯେ ନିଜେ ନ ଖାଇ ଆପଣଙ୍କୁ ଦଉଛି? ଆପଣ ସେ କଥା ବୁଝୁନାହାନ୍ତି। କେହି ସାଙ୍ଗ ଡାକିବ, "ଆସ, ଆଜି ପାର୍ଟି କରିବା", ଚାଲିଯିବେ। ସାଙ୍ଗ ଯଦି ଯଦି ସାଙ୍ଗର କିଛି ଗୋଟେ ପାର୍ଟି ଫାଟିଲା, ଆପଣ ହଜାର ହଜାର ଟଙ୍କା ଦେଇଦେବେ। ଯଦି ମା ମାଗିବେ, "ମା, ଆଜି ମୋ ଦେହ ଖରାପ, ଔଷଧ ପାଇଁ କିଛି ପଇସା ଦେଲୁ?" "ନା, ମୋ ପାଖରେ ପଇସା ନାହିଁ।" ଏମିତି ଆପଣ ଅନେକ ଥର କହିଛନ୍ତି। ତାହେଲେ ଦେଖନ୍ତୁ ଆପଣମାନେ, ମୁଁ ଗୋଟେ କହୁଛି ଆପଣମାନଙ୍କୁ, ବାପା ମାକୁ କେବେ ବି ଆପଣମାନେ ଧିକ୍କାର କରନ୍ତୁନି। ବାପା ମାକୁ ସମ୍ମାନ ଦିଅ, ବାପା ମାକୁ ଟିକେ ମାନେ ଚାହାଁ। ଆଜି ଏତିକି ରିକ୍ୱେଷ୍ଟ କରି ଶୁଣନ୍ତୁ, ବାପା ମାକୁ ଆପଣମାନେ ଚାହାନ୍ତୁ। ଆମର ଅଜୁ ମହାକୁଡ଼ଙ୍କ ଘରେ ତାଙ୍କର ଗୋଟେ ଡିଜେ ଷ୍ଟୁଡିଓ ଅଛି। ଯେଉଁମାନେ ଡିଜେ ଷ୍ଟୁଡିଓ ନେବାକୁ ଚାହୁଁଛନ୍ତି, ତାଙ୍କର ମୋବାଇଲ ନମ୍ବର ଭିଡ଼ିଓ ତଳେ ମୁଁ ଦେଇଦେବି। ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ଆପଣ ନେଇପାରିବେ। ଏଠାରେ ସୁଲଭ ମୂଲ୍ୟରେ ତାଙ୍କର ସବୁ ଜିନିଷଟି ଆପଣ ନେଇପାରିବେ। ଏଠାରେ ତାଙ୍କର ମାଇକ୍ ଏବଂ ତାଙ୍କର ସବୁ ଡିଜେ ଷ୍ଟୁଡିଓ ମଧ୍ୟ ଅଛି।